ନୁଆଇଲେ ରାଜ୍ୟ ସରକାର। ନିଲମ୍ବିତ ବ୍ୟାଙ୍କ ମିତ୍ର ଭାରତୀ ସିଂଙ୍କୁ ମିଳିଲା ପୁନଃ ନିଯୁକ୍ତି। ଅନ୍ୟାୟ ବିରୋଧରେ ଜୋରଦାର ସ୍ୱର ଉତ୍ତୋଳନ କରିଥିଲା ଅର୍ଗସ। ହକ୍ ପାଇଁ ଲଢ଼େଇ, ସେଇଠି ସେ ଦୁଇପଦ କହିଦେଲେ, ସେତିକି ତାଙ୍କର ଅପରାଧ। ମହିଳାଙ୍କୁ ସମ୍ମାନ ପାଇଁ ବଡ଼ କଭରେଜ ଦେଲା ଭାରତୀଙ୍କୁ ଆଶ୍ୱସ୍ତି। ବହୁଚର୍ଚ୍ଚିତ ବ୍ୟାଙ୍କ ମିତ୍ର ଭାରତୀ ସିଂଙ୍କୁ ନିଲମ୍ବନ ଘଟଣାରେ ନଇଛନ୍ତି ରାଜ୍ୟ ସରକାର। 25 ଦିନ ପରେ ଭାରତୀଙ୍କୁ ପୁନଃ ନିଯୁକ୍ତି ମିଳିଛି। ବିଜେଡି ସରକାର ଅବହେଳା ବିରୋଧରେ ସ୍ୱର ଉଠାଇବାରୁ ମିଥ୍ୟା ଅଭିଯୋଗ ଆଳରେ ଭାରତୀଙ୍କୁ ସେପ୍ଟେମ୍ବର 15 ତାରିଖରେ ଚାକିରିରୁ ନିଲମ୍ବନ କରାଯାଇଥିଲା। ଏହାକୁ ନେଇ ବିଭିନ୍ନ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ଏ ଅନ୍ୟାୟ ବିରୋଧରେ ଜୋରଦାର ସ୍ୱର ଉତ୍ତୋଳନ କରିଥିଲା ଅର୍ଗସ। ମାମଲା ମାନବାଧିକାର କମିଶନଙ୍କ ଯାଏ ଗଲା, ଶେଷରେ ଭାରତୀଙ୍କୁ ମିଳିଛି ନ୍ୟାୟ। ଆମକୁ DPM ସାର୍ ଜଏନିଂ ଲେଟର ଦେଲେ, ଯେଉଁଟାକି ପୂର୍ବରୁ ଆମେ 27 ତାରିଖ ଆସିକି ଯେଉଁ ମୋତେ ବହିଷ୍କାର କରିଥିଲେ, ସେଇଟା ଆମେ ଲେଖିକି ଆମ ୟୁନିଅନ ସହ ମିଶିକି ଆସିକି DPM ସାର୍ଙ୍କୁ ଦେଇଥିଲୁ। ତ ସେଇଟା ସମାଧାନ ହୋଇଯାଇଛି, ତେଣୁ ଆଜି ସେ ଜଏନିଂ ଲେଟର ଦେଲେ ଆଉ। ହଁ, ସିଏ କହିଲେ ଯାହା ବି ହୋଇଥିଲା ଭୁଲବଶତଃ ହୋଇଥିଲା, ଆଉ ଆମେ ଆମ ଯେଉଁ 3 ମାସ ବହିଷ୍କାର କରିଥିଲୁ ବୋଲି ତାହା ଉଠାଇ ଆଣୁଛୁ, ଆଉ ଆଗକୁ ସମସ୍ତେ ଭଲରେ କାମ କରିବା। ଭାରତୀର କିଛି ଷ୍ଟେଟମେଣ୍ଟକୁ ଯାହା ମିଡ଼ିଆରେ ବାଜିଥାଉ ନା କାହିଁକି, ଷ୍ଟେଟମେଣ୍ଟକୁ ତାକୁ ଚାକିରିରୁ ବିଦା କରିଦେବେ। ମାନେ ଜଣଙ୍କର ଦାନା ପାଣିର କଥା, ଟଙ୍କା 6,000 ସାଢ଼େ 6,000 ପାଉଛି ଗୋଟେ ଭାରି ଦୁଃଖୀ ମହିଳା, ଆଦିବାସୀ ମହିଳା, ସେମାନେ ଧୀରେ ଧୀରେ ଡେଭଲପ୍ କରୁଛନ୍ତି। ତ ଏଇ ଯେଉଁ କାରଣ ନେଇକି ବାହାର କଲେ, ସେ କାରଣର କିଛି ଜଷ୍ଟିଫିକେସନ୍ ନଥିଲା, ସେଇଟା ପ୍ରମାଣ କରୁଛି ଯେ ପ୍ରଶାସନ ତା ଘରେ ତାକୁ ଡାକିକି ତାକୁ GPLF ଜରିଆରେ ତାର ତାକୁ ରିଇନଷ୍ଟେଟ୍ କଲେ। ଗତମାସ ଭୁବନେଶ୍ୱର ଲୋୟର PMGରେ ଆନ୍ଦୋଳନରେ ସାମିଲ ହୋଇଥିବା ବେଳେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଓ କାର୍ଯ୍ୟ କରିବା ଶୈଳୀକୁ ସମାଲୋଚନା କରିଥିଲେ ବ୍ୟାଙ୍କ ମିତ୍ର ଭାରତୀ ସିଂ। ବିନା କାରଣରେ, ବିନା ନୋଟିସ୍ରେ ଏହି ସରଳ ଆଦିବାସୀ ମହିଳାଙ୍କୁ ଚାକିରିରୁ ନିଲମ୍ବନ କରିଦେଲେ ରାଜ୍ୟ ସରକାର। ଏ ସାଧାରଣ ଗରିବ କର୍ମଚାରୀଙ୍କ ସ୍ୱାର୍ଥରେ ଜୋରଦାର ସ୍ୱର ଶାଣିତ କଲା ଅର୍ଗସ। ଅର୍ଗସ ପକ୍ଷରୁ ଲଗାତାର ବଡ଼ କଭରେଜ କରାଗଲା। ଭାରତୀଙ୍କ ଏ ଲଢ଼େଇରେ ତାଙ୍କ ସମର୍ଥନରେ ବାହାରିଲା ବ୍ୟାଙ୍କ ମିତ୍ର ୟୁନିୟନ। ତାଙ୍କୁ ନୋଟିସ୍ କରିଥାନ୍ତେ, ତମେ କାର୍ଯ୍ୟରେ ଏଇ ଭୁଲ କରିଛ, ଆଜ୍ଞା ସେଇ ଜିଲ୍ଲାପାଳ, ସେଇ DIT ଅଫିସ୍ ତାଙ୍କୁ ସମ୍ମାନିତ କରିଥିଲେ, କିନ୍ତୁ ନିର୍ଦ୍ଦେଶରେ ସବୁ ପଚାରୁଛନ୍ତି। ତ୍ରୁଟି ଯଦି ସେ କରିଥିଲେ, ତାଙ୍କୁ ତ ଜଣାଇଥାନ୍ତେ ଯେ ଆପଣ ଏଇ ତ୍ରୁଟି କରିଛନ୍ତି। ନିଶ୍ଚିନ୍ତ ଭାବେ ସତ୍ୟରେ ଜୟ ହେଇଛି। ଭାରତୀକି ଯେଉଁ ବାହାର କରାଯାଇଥିଲା ତାହା ସମ୍ପୂର୍ଣ୍ଣ ଭିତ୍ତିହୀନ ଥିଲା। ତା ମାନେ ସେଇ ଇଏ ଆଳରେ କି ଆମେ ଆସିଥିଲୁ, ଯେହେତୁ ସେ ହେଉଛି ଅଲ୍ ଓଡ଼ିଶା ବ୍ୟାଙ୍କ ମିତ୍ର ଆସୋସିଏସନ୍ର ଜଣେ ସଭ୍ୟ, ଆମେ ତା'ର କର୍ମକର୍ତ୍ତା ହିସାବରେ ଗତ 27 ତାରିଖରେ ଆସିଥିଲୁ। ଏହାର ପୁନର୍ବିଚାର କରିବା ପାଇଁ DPM ମୟୂରଭଞ୍ଜ ଏବଂ କଲେକ୍ଟର ମୟୂରଭଞ୍ଜଙ୍କୁ ଦେଖା କରି ଆପ୍ରୋଚ୍ ଲେଟର୍ ଦେଇଥିଲୁ। ତାକୁ ମଧ୍ୟ ମିଡ଼ିଆ ଭାଇମାନେ ମାନେ ବହୁ ମାନେ ଭଲ ଭାବେ ତାକୁ ଲୋକଲୋଚନକୁ ଆଣିଥିଲେ। ଯାହା ହେଉ, ଶେଷରେ ଭାରତୀ ନ୍ୟାୟ ପାଇଛି। ଅର୍ଗସ୍ର ବଡ଼ କଭରେଜ ଭାରତୀଙ୍କ ପାଇଁ ଆଣିଲା ଆଶ୍ୱସ୍ତି। ରାଜ୍ୟରେ ସାଧାରଣ ଜନତାର ସ୍ୱର ପାଲଟିଛି ଅର୍ଗସ, ଆଉ ଜନତାର ଶକ୍ତି ଓ ଗଣମାଧ୍ୟମର ସ୍ୱର ଆଗରେ ରାଜ୍ୟ ସରକାରଙ୍କୁ ଶେଷରେ ମୁଣ୍ଡ ନେବାକୁ ପଡ଼ିଲା। ଏହା ହିଁ ଗଣତନ୍ତ୍ରର ବିଜୟ। ମୟୂରଭଞ୍ଜରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।